ଚିଲିକା ମଝିରେ କାହିଁକି ବାରମ୍ବାର ଅଟକୁଛି ଡଙ୍ଗା? ଯଦି ଆପଣ ନିଶା ସେବନ କିମ୍ବା ଖରାପ ମନ ନେଇ ମା କାଳିଜାଇ ପାଖକୁ ଯାଉଛନ୍ତି ତେବେ ସାବଧାନ ହେଇଯାଆନ୍ତୁ। ରାଗିଛନ୍ତି ମା କାଳିଜାଇ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର କୋଉ କୋଣରେ ବି ରହିଲେ ସମସ୍ତଙ୍କର ଇଚ୍ଛା ଥାଏ ଯାଇ ଥରୁଟିଏ ମା କାଳିଜାଇଙ୍କର ଦର୍ଶନ କରିବା ପାଇଁ। ବହୁ ଦିନରୁ ଶୁଣିଥିଲି କିପରି କାଳିଜାଇଙ୍କର ଜୀବନ ଚାଲି ଯାଇଥିଲା ଯେତେବେଳେ ସେ ଶାଶୁଘର ଯାଉଥିଲେ। ହେଲେ କାହିଁକି ଆଜି ବି ମଝି ଦରିଆରେ ଡଙ୍ଗାମାନେ ଅଟକି ଯାଆନ୍ତି? ଯେତେବେଳେ ଯାତ୍ରୀମାନେ କାଳିଜାଇ ବୁଲିବାକୁ ଯାଆନ୍ତି ଖୁସି ଖୁସି ମନରେ ଯାଇଥାନ୍ତି ଆଉ କାଳିଜାଇ ମାଙ୍କୁ ମୁଣ୍ଡିଆ ମାରି ବାହାରିଥାନ୍ତି, କିନ୍ତୁ କାଳିଜାଇ ମନ୍ଦିରରୁ ଫେରିବା ବେଳକୁ କାହିଁକି ପ୍ରାୟତଃ ଅଧା ବାଟରେ ଗଭୀର ଜଳରାଶିରେ ଡଙ୍ଗା ବନ୍ଦ ହୋଇଯାଇଥାଏ। ଏମିତିକି ଗୋଟିଏ ଗୋଟିଏ ସମୟରେ ମଧ୍ୟ ଯାହା କୁହନ୍ତି ସେ ଡଙ୍ଗା କୁଆଡ଼େ ଏଠାରୁ ଘୁଞ୍ଚେ ନାହିଁ। ଆଜି ପର୍ଯ୍ୟନ୍ତ ଏମିତି ବହୁ ଚର୍ଚ୍ଚା ହେଉଛି କାହିଁକି ବାରମ୍ବାର ଚିଲିକାରେ ଜୀବନ ଚାଲି ଯାଉଛି। ନାଉରୀ ଯେତେବେଳେ ସବୁ ପ୍ରତିକୂଳ ପରିବେଶକୁ ଦେଖି ଡଙ୍ଗା ବାହାର କରିଥାଏ ଆଉ ଯାତ୍ରୀମାନଙ୍କୁ ଧରି ଯାଉଥାଏ, ସେହି ସମୟରେ ସେ ନିଜେ ଜାଣିଥାଏ ଯେ ସବୁ କିଛି ଠିକ ଅଛି, କିନ୍ତୁ ହଠାତ୍ ଆରମ୍ଭ ହୋଇଯାଏ କିଛି ଅଜବ ଘଟଣା ଯେଉଁଥିରେ ଡଙ୍ଗାର କେତେବେଳେ ମଟର ବନ୍ଦ ହୋଇଯାଏ ତ କେତେବେଳେ ବିନା କାରଣରେ ଡଙ୍ଗାଟି ଓଲଟି ପଡ଼େ ଆଉ କେତେବେଳେ ଡଙ୍ଗା ଭିତରେ ପାଣି ପଶିଯାଏ। ତେବେ ଆଜି ପର୍ଯ୍ୟନ୍ତ ଚିଲିକା ଗଭୀର ଜଳରାଶିରେ ବହୁ ଲୋକଙ୍କର ଜୀବନ ମଧ୍ୟ ଚାଲିଗଲାଣି। କି ଚିତ୍କାର କରି ପାଣିରେ ଛଟପଟ ହୋଇ କାନ୍ଦୁଛି ତ ଆଉ କିଏ କାନ୍ଦି କାନ୍ଦି ବୁଡ଼ି ଯାଉଛି। ଆଉ ଏହିଭଳି ଭାବେ କେତେ ଜୀବନ ଆଜି ପର୍ଯ୍ୟନ୍ତ ସେହିଠାରେ ଟଳିଗଲାଣି। ତେବେ କାଳିଜାଇରୁ ଫେରିବା ବେଳେ କାହିଁକି ଡଙ୍ଗାର ମଟର ବନ୍ଦ ହୋଇଯାଉଛି ତାହାକୁ ନେଇ ଏବେ ସମସ୍ତେ ଭୟରେ ଅଛନ୍ତି। ଆଉ ସେଠାର ପୂଜାରୀ କୁହନ୍ତି ଯେଉଁମାନେ ମନ୍ଦ ଉଦ୍ଦେଶ୍ୟ ଧରି ଯେଉଁମାନଙ୍କର ମନ ସଫା ନଥାଏ ସେମାନେ ଯେତେବେଳେ ମନ୍ଦିରକୁ ଆସନ୍ତି ବିପତ୍ତି ଏମିତି ଘନେଇ ଆସେ। ଯେଉଁ ମଣିଷର ହୃଦୟ ସଫା ନଥାଏ ମନ୍ଦ ଉଦ୍ଦେଶ୍ୟ ଧରି ସେ ମନ୍ଦିରକୁ ଚାଲି ଆସନ୍ତି ସେଇମାନଙ୍କର ହିଁ ଅଘଟଣ ମାନ ଘଟିଥାଏ। ତେବେ ଏହି ଦୃଶ୍ୟଟି ଆପଣମାନେ ଦେଖିପାରୁଥିବେ, ଯାତ୍ରୀମାନେ ହସ ଖୁସିରେ କାଳିଜାଇର ଦର୍ଶନ କଲେ ଆଉ ଡଙ୍ଗା ତାପରେ କାଳିଜାଇରୁ ଫେରି ଆସିଥିଲା ଆଉ ସିଧା ଯାଇ ଚିଲିକା କୂଳରେ ପହଞ୍ଚିଥାନ୍ତା, କିନ୍ତୁ ମଝି ଦରିଆରେ ଡଙ୍ଗାଟି ଅଟକି ଗଲା। ଆଉ ସେହି ସମୟରେ ସମସ୍ତେ ଯେମିତି ଡରରେ ଥରିବାକୁ ଲାଗିଥିଲେ, ସମସ୍ତେ ଚିତ୍କାର କରିବାକୁ ଲାଗିଲେ କାହିଁକି ଆଉ କେଉଁ କାରଣ ପାଇଁ ମଝି ଦରିଆରେ ଏହି ଡଙ୍ଗାଟି ଅଟକି ଗଲା ଆଉ ସେହି ବାଟ ଦେଇ ଆଉ ଗୋଟିଏ ଡଙ୍ଗା ମଧ୍ୟ ଯାଉଥିଲା। ଏହି ସ୍ଥିତି ଦେଖିଲା ପରେ ସେମାନେ ମଧ୍ୟ ନିଜ ଡଙ୍ଗାକୁ ଅଟକି ରଖିବା ପାଇଁ ଡଙ୍ଗା ପାଖକୁ ଆଣିଥିଲେ। ହେଲେ ସାହାଯ୍ୟ କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ କିଛି ବି ସେମାନେ ସାହାଯ୍ୟ କରିପାରିଲେନି, କାରଣ ଏ ଡଙ୍ଗାରୁ ସେ ଡଙ୍ଗାକୁ ରଶି ଫୋପଡ଼ା ଯାଉଥିଲା ସତ, ହେଲେ ରଶି ବାନ୍ଧି ହେଉନଥିଲା। ବହୁ ଚେଷ୍ଟା ପରେ ରଶି ବାନ୍ଧି ହେଲା ଆଉ ତାପରେ ଯେମିତି ଡଙ୍ଗାରେ ବସିଥିବା ଯାତ୍ରୀମାନଙ୍କ ମନରେ ଟିକେ ଶାନ୍ତି ଫେରିବାକୁ ଆସିଥିଲା ଆଉ ସମସ୍ତେ ସାହସ ପାଇଥିଲେ ଆଉ ଭାବିଥିଲେ ଜୀବନ ମଧ୍ୟ ବଞ୍ଚିଗଲା। ତେବେ କାହିଁକି ଦର୍ଶକ ବନ୍ଧୁ ଏ ଡର କାହିଁକି ମନରେ ଆସେ? ଏପରି ଡଙ୍ଗା କାହିଁକି ଅଟକି ଯାଏ ଚିଲିକା ମଝିରେ? ତେବେ ପରବର୍ତ୍ତୀ ସମୟରେ କୁହାଯାଉଛି ଯେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଟର ବି ବନ୍ଦ ହୋଇଯାଉଛି, କିନ୍ତୁ ଏହାକୁ ଛାଡ଼ି ଯଦି କିଛି କାରଣ ଥାଏ ତଥାପି ତାହା ଏଯାଏ ସାମ୍ନାକୁ ଆସିପାରୁନି, ଯାହାକୁ ନେଇ ଅନେକ ଚର୍ଚ୍ଚା ଓ ଆଲୋଚନା ମଧ୍ୟ ହେଉଛି। କିନ୍ତୁ ଏହାରି ଭିତରେ ମା କାଳିଜାଇଙ୍କୁ ଯେଉଁମାନେ ଭକ୍ତି କରନ୍ତି ମାଙ୍କ ଆଶୀର୍ବାଦ ପାଇବା ପାଇଁ ଏବେ ବି ମା କାଳିଜାଇ ମନ୍ଦିରକୁ ଦୌଡ଼ି ଯାଆନ୍ତି। ତେବେ ଅନ୍ୟପଟେ ବି କୁହାଯାଉଛି ନାଉରୀମାନେ ଡଙ୍ଗାରେ ନେଲା ବେଳେ ବେଳେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ କହୁନାହାନ୍ତି। ଆଉ ଏଇଭଳି ବାରମ୍ବାର ଘଟୁଥିବା ଘଟଣା ସମ୍ପର୍କରେ ଏତିକି କହିହେବ, ଯଦି ଆପଣ ବି ମା କାଳିଜାଇଙ୍କ ପାଖକୁ ଯାଆନ୍ତି ତେବେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଡଙ୍ଗାରେ ନିହାତି ବସିବେ।